ରୋଷେଇ ଖଟିର ସ୍ପେଶାଲ ପୋହା। ରୋଷେଇ ଖଟିର ସ୍ପେଶାଲ ପୋହା ସିନା ହେଉଛି କିନ୍ତୁ ସେଫ୍ଟିକୁ କେବେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ହାତରେ କିଛି ନ ପିନ୍ଧି ଗରମ କଡ଼େଇକୁ ଧରି ଦେଉଛନ୍ତି, ଯାହାଫଳରେ ଝଟକା ନେବାର ସମ୍ଭାବନା ବହୁତ ରହିଛି। ଏବେ ଆମେ ନେଇଛୁ ଅଳ୍ପ ପରିମାଣର ଚିନାବାଦାମ, ଦେଖିପାରୁଥିବେ। ଅଳ୍ପ ପରିମାଣର ସ୍ଲାଇଡ୍ ଟିକେ ଭାଜିଦେବା, ଯାହାଫଳରେ ଆମର ପୋହାରେ ଟିକେ ଟେଷ୍ଟ ରହିବ। ହେଇଯାଇଛି ହାଫ୍ ଫ୍ରାଏ। ବାଦାମ ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ ଏକତ୍ର କରିଦେବା। ହାଫ୍ ଫ୍ରାଏ ହିଁ କରିବେ, କାହିଁକି ନା ଅଳ୍ପ ଫ୍ରାଏରେ ଖାଇବା ମଜା ପୋହାରେ ବେଶୀ ରହିଥାଏ। ତ ଦେଖିପାରୁଥିବେ ବାଦାମ ଗୁଡ଼ିକ ଫ୍ରାଏ ହୋଇଯାଇଛି। ସୋରିଷ ଅଳ୍ପ ପରିମାଣରେ ପକାଇଦେବା। କଟା ହେଇଥିବା ଅଳ୍ପ ପରିମାଣର ଲଙ୍କା, ଅଳ୍ପ ପରିମାଣର କଟା ପିଆଜ, ଭଲ ଭାବରେ ଘାଣ୍ଟିଦେବା ପର୍ଯ୍ୟନ୍ତ ପିଆଜ ରଙ୍ଗ ନେବା। ଅଳ୍ପ ପରିମାଣର ମଟର, ତାକୁ ଭଲସେ ଧୋଇକି ପାଣି ବାହାର ଦେବା। ଭଲସେ ପୁରା ପାଣି ବାହାର କରିଦେବା। ଅଳ୍ପ ପରିମାଣର ଗୁଣ୍ଡ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ପୁଣି ଥରେ ଭଲ ଭାବରେ ଗୋଳାଇ ଦେବା। ରୋଷେଇ ଖଟିର ସ୍ପେଶାଲ ପୋହା। ରୋଷେଇ ଖଟିର ସ୍ପେଶାଲ ପୋହା ସିନା ହେଉଛି କିନ୍ତୁ ସେଫ୍ଟିକୁ କେବେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ହାତରେ କିଛି ନ ପିନ୍ଧି ଗରମ କଡ଼େଇକୁ ଧରି ଦେଉଛନ୍ତି, ଯାହାଫଳରେ ଝଟକା ନେବାର ସମ୍ଭାବନା ବହୁତ ରହିଛି। ତ ବର୍ତ୍ତମାନ ଏବେ ଆମେ ଧୋଇଥିବା ଚୁଡ଼ାକୁ ଭଲ ଭାବରେ ପକାଇଦେବା। ଲୁଚିକି ପକାଇବା, ଯେପରି ଗୁଳା ଗୁଳା ନ ରହେ। ତ ବର୍ତ୍ତମାନ ଚୁଡ଼ା ପକାଇଲା ପରେ ତାକୁ ଭଲସେ ଯେପରି ପ୍ରତ୍ୟେକ ଚୁଡ଼ାକୁ ହଳଦୀ ଲୁଣ ଲାଗିବ ଭଲସେ କଷିଦେବା। ପ୍ରତ୍ୟେକ ଚୁଡ଼ା ଗୋଟେ କରି ଲାଗିବ। ବର୍ତ୍ତମାନ ଆମର ପୋହା ରେଡ଼ି ହୋଇଯାଇଛି। ପ୍ରତ୍ୟେକ ପୋହାର ଗୋଟେ ଗୋଟେ ଚୁଡ଼ାକୁ ଲଗାଇ ଦେଇଛନ୍ତି ରୋଷେଇ ଖଟିର ସିଓ। ଚୁଡ଼ାକୁ ପ୍ଲେଟ୍ରେ ପକାଇ ବାଦାମ ସହିତ ମଜା ନେବା। ଗରମା ଗରମ ପୋହା ଏହାକୁ ପ୍ଲେଟ୍ରେ ଅଳ୍ପ କାଢ଼ିକି ସୁନ୍ଦର ଭାବରେ ସଜାସଜା କରିକି ଏହାର ମଜା ନେବା। ଭାଜିଥିବା ବାଦାମକୁ ଉପରେ ପକାଇଦେବା। ଧନିଆ ପତ୍ର ଏବେ ରେଡ଼ି। ଗରମା ଗରମ ପୋହା, ଚାଲନ୍ତୁ ଖାଇକି ନେବା ମଜା।